ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଭିଡ଼ିଓକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଜାଣିବା 2022ର ନଭେମ୍ବର ମାସ 8 ତାରିଖ ମଙ୍ଗଳବାର ଦିନ, ଅର୍ଥାତ୍ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଦିନ ଯେଉଁ ଚନ୍ଦ୍ରଗ୍ରହଣ ଲାଗୁଛି, ସେଇ ଚନ୍ଦ୍ରଗ୍ରହଣ ବିଷୟରେ ଆମେ ଜାଣିବା। ଏହି ଚନ୍ଦ୍ରଗ୍ରହଣ ଭୟଙ୍କର ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ହେବାକୁ ଯାଉଅଛି। ଏହି ଚନ୍ଦ୍ରଗ୍ରହଣ ଲମ୍ବା ଚନ୍ଦ୍ରଗ୍ରହଣ ହେବାକୁ ଯାଉଅଛି। ତେବେ ଏହି ଚନ୍ଦ୍ରଗ୍ରହଣ ଓଡ଼ିଶା ସହିତ ଭାରତରେ ସମ୍ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହେବାକୁ ମଧ୍ୟ ଯାଉଅଛି। ତେବେ ଚାଲନ୍ତୁ ଆଜି ଜାଣିବା ଗ୍ରହଣର ସମ୍ପୂର୍ଣ୍ଣ ସମୟ ସୀମା, ନୀତି ନିୟମ ଏବଂ ଶୁଭ ଅଶୁଭ ସମ୍ପର୍କରେ। ଏହି ଚନ୍ଦ୍ରଗ୍ରହଣ ଲାଗିବାର ସମୟ ହେଉଛି 8 ନଭେମ୍ବର ମଙ୍ଗଳବାର ଅପରାହ୍ନ 2ଟା 38 ମିନିଟ୍ 34 ସେକେଣ୍ଡରେ ଆରମ୍ଭ ହେବ, ମଧ୍ୟକାଳ 4ଟା 28 ମିନିଟ୍ 17 ସେକେଣ୍ଡରେ ହେବ ଏବଂ ସର୍ବମୋକ୍ଷ ସନ୍ଧ୍ୟା 6ଟା 18 ମିନିଟ୍ 47 ସେକେଣ୍ଡରେ ଗ୍ରହଣ ଶେଷ ହେବ। ଆଉ ଥରେ କହି ରଖୁ, ଏହି ଚନ୍ଦ୍ରଗ୍ରହଣ ଲାଗିବାର ସମୟ ହେଉଛି 8 ନଭେମ୍ବର ମଙ୍ଗଳବାର ଅପରାହ୍ନ 2ଟା 38 ମିନିଟ୍ 34 ସେକେଣ୍ଡରେ ଆରମ୍ଭ ହେବ, ମଧ୍ୟକାଳ 4ଟା 28 ମିନିଟ୍ 17 ସେକେଣ୍ଡରେ ହେବ ଏବଂ ସର୍ବମୋକ୍ଷ ସନ୍ଧ୍ୟା 6ଟା 18 ମିନିଟ୍ 47 ସେକେଣ୍ଡରେ ଗ୍ରହଣ ଶେଷ ହେବ। ଏହି ଚନ୍ଦ୍ରଗ୍ରହଣର ପାକ ନିଷେଧ ସମୟ ହେଉଛି 8 ନଭେମ୍ବର 2022 ମଙ୍ଗଳବାର ସକାଳ 8ଟା 29 ମିନିଟ୍ରୁ ଆରମ୍ଭ ହୋଇ ମଙ୍ଗଳବାର ସନ୍ଧ୍ୟା 6ଟା 18 ମିନିଟ୍ରେ ଶେଷ ହେବ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ଗ୍ରହଣ କାରଣରୁ ଗ୍ରହ ଏବଂ ନକ୍ଷତ୍ରମାନଙ୍କରେ ସ୍ଥାନ ପରିବର୍ତ୍ତନ ହେବାକୁ ଯାଉଛି। ଗ୍ରହମାନଙ୍କର ପରିବର୍ତ୍ତନ କିଛି ରାଶିମାନଙ୍କ ଉପରେ ଶୁଭ ଏବଂ କିଛି ରାଶିମାନଙ୍କ ଉପରେ ଅଶୁଭ ପ୍ରଭାବ ପଡ଼ିଥାଏ। ତେବେ ରାଶି ଚକ୍ରରେ 12ଟି ରାଶିମାନଙ୍କ ମଧ୍ୟରୁ କେବଳ ଏହି ଚାରିଗୋଟି ରାଶି ଉପରେ ଶୁଭ ପ୍ରଭାବ ପଡ଼ିବାକୁ ଯାଉଅଛି। ଏମାନଙ୍କର ଖୁସିର ସମୟ ଆରମ୍ଭ ହେବାକୁ ଯାଉଅଛି। ତେବେ ଆସନ୍ତୁ ଜାଣିବା ସେହି ରାଶିମାନେ କ'ଣ କ'ଣ ଅଟନ୍ତି। ତେବେ ରାଶିମାନଙ୍କରେ ପ୍ରଥମ ରାଶିଟି ହେଉଛି ମିଥୁନ ରାଶି, ଦ୍ୱିତୀୟ ରାଶିଟି ହେଉଛି କର୍କଟ ରାଶି, ତୃତୀୟ ରାଶି ବିଛା ରାଶି, ଚତୁର୍ଥ କୁମ୍ଭ ରାଶି। ଏହି ଚାରିଗୋଟି ରାଶିର ବ୍ୟକ୍ତିମାନଙ୍କ ଉପରେ ଚନ୍ଦ୍ରଗ୍ରହଣର ପ୍ରଭାବ ଅତ୍ୟନ୍ତ ଶୁଭ ରହିବ ଏବଂ ଗ୍ରହଣର ପ୍ରଭାବ ଚାରିଗୋଟି ରାଶିମାନଙ୍କ ଉପରେ ସମାନ ପ୍ରଭାବ ପଡ଼ିବାକୁ ଯାଉଅଛି। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।